ବହୁତ ଦୂରରେ ପହଞ୍ଚିଲାଣି। ଉନ୍ନତ ବିଜ୍ଞାନ କୌଶଳରେ ରୋଗ ନିରୂପଣ କରାଯାଉଛି। ହେଲେ ଏବେ ବି ଆଦିମ ଅଧିବାସୀ ଛାଡ଼ିପାରୁନାହାନ୍ତି ଅନ୍ଧବିଶ୍ୱାସର ଉପଚାର। ଅଜଣା ରୋଗରେ ଗଡ଼ି ଚାଲିଛି ମୁଣ୍ଡ। ଗ୍ରାମରେ ଦେଖାଦେଇଛି ଭୟର ବାତାବରଣ। ମାଟି ବ୍ଲକ ଅଧୀନସ୍ଥ କମରପଲ୍ଲୀ ପଞ୍ଚାୟତର ଚୋଡ଼ିଗୁଡ଼ା ଗ୍ରାମର ବଢ଼ି ଚାଲିଛି ଏହି ଅଜଣା ରୋଗ। ଏହି ରୋଗରେ ପୀଡ଼ିତ ରୋଗୀଙ୍କ କହିବା ଅନୁଯାୟୀ ହାତ ଗୋଡ଼ ଫୁଲିଯିବା ସହିତ ଯନ୍ତ୍ରଣା ଅନୁଭବ କରୁଛନ୍ତି ଏବଂ ଖାଇବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଲୋକଙ୍କ ଅକାରଣରେ ଚାଲିଯାଉଛି ଜୀବନ। ଗତ ମାସକ ଭିତରେ ଏହି ଅଜଣା ରୋଗ ନେଲାଣି 13 ଜୀବନ। ଦୁର୍ଗମ ଅଞ୍ଚଳର ଲୋକେ କରୋନା ଭୟରେ ମାର୍ଥିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନ ଯାଇ ଆଶ୍ରୟ ନେଉଛନ୍ତି ଗୁଣି ଗ୍ୟାରେଡ଼ିଙ୍କ ଚିକିତ୍ସାରେ। ଲୋକଙ୍କୁ ଜ୍ୱର ହେଲେ ଗୁଣିଆ ନିକଟରେ ଝଡ଼ାଫୁଙ୍କା ଉପଚାର କରୁଛନ୍ତି। ପ୍ରଶାସନ ନିକଟରେ ଏନେଇ କୌଣସି ଖବର ନଥିବା ବେଳେ ଗ୍ରାମରେ ଦେଖାଦେଇଛି ଭୟର ବାତାବରଣ। ବର୍ତ୍ତମାନ ସୁଦ୍ଧା ଏହି ରୋଗରେ 13 ଜଣଙ୍କର ଜୀବନ ଗଲାଣି। ଆମେ ଜାଣିପାରୁନା କ'ଣ ଗୋଟେ ରୋଗ ଆସିକିନା ଆମ ଲୋକମାନଙ୍କୁ ଦେହରେ ପୁରା ମାଡ଼ିକିନି ରହୁଛି, ଫୁଲି ଯାଉଛନ୍ତି। ଆମ ଲୋକମାନେ 4-5 ଦିନ ରହିକିନା ମରିଯାଉଛନ୍ତି। ମେଡ଼ିକାଲ ବି ଯାଉନାହାନ୍ତି, କହିଲେ ବି ଶୁଣୁନାହାନ୍ତି, କାଲି ଗୁଣିଆ ଦିଶାରି ପାଖକୁ ଯାଉଛନ୍ତି। ଭୟ ଲାଗୁଛି ରହିବା ପାଇଁ। ଆମର ଗାଁରେ ମାସେ ହେଲାଣି 12 ଜଣ ହାତ ଗୋଡ଼ ଫୁଲିକି ମରିଗଲାଣି। ଆମକୁ ଟିକେ ରହିବା ପାଇଁ ବି ଭୟ ଲାଗୁଛି, ଆଉ ଆମକୁ ଟିକେ ସରକାର କ'ଣ ସୁସ୍ଥି ଦେଲେ ଭଲ ହେଇଥାନ୍ତା ବୋଲିକି ଆମକୁ ଲୋକ ବି ଆସିବା ପାଇଁ ଡରୁଛନ୍ତି, ଏମିତି ରୋଗ ଫାଗ ହବ ବୋଲି ଦିଶାରି ଦେଖାହେଉଛି। ସୋଡ଼ିଗୁଡ଼ା ଗ୍ରାମରେ ଯାହା ହେଇଛି ସେଇଟା ଅତ୍ୟନ୍ତ ଦୁଃଖଦ କଥା। ଆଗରୁ ଆମେ ଯାହା ଖବର ପାଇଥିଲୁ, ଗୋଟେ ଜଣେ ବ୍ୟକ୍ତି ଗୋଡ଼ ହାତ ଫୁଲିଥିଲା, ତାକୁ ଆମେ ଟେଷ୍ଟ କଲା ପରେ ଜାଣିଥିଲୁ ଯେ କିଡ଼ନୀ ରୋଗରେ ପୀଡ଼ିତ ଅଛି। ଏବେ ଯଦି ବହୁମାତ୍ରାରେ ଏମିତି ରୋଗ ବ୍ୟାପି ଚାଲିଛି, ତାହେଲେ କାଲି 4-ଜଣିଆ ଟିମ୍ ଜଳ ସେଠି ମୁଭ୍ କରିବ। ମାଠିଲୁ ରାଜୀବ ଚନ୍ଦ୍ର ବେହେରା ରିପୋର୍ଟ।